ଜିବେଦୟା ଓ ବିଶ୍ୱଶାନ୍ତି ସମ୍ପର୍କରେ ଖବରକାଗଜ ସମ୍ପାଦକଙ୍କୁ ପତ୍ର କିପରି ଲେଖିବା ଆମେ ଆଜିର ଏହି ଭିଡ଼ିଓଟିରେ ଅଭ୍ୟାସ କରିବା ପ୍ରଥମେ ଲେଖିବା ସମ୍ମାନନୀୟ ସମ୍ପାଦକ ଅନୁପମ ଭାରତ ପଞ୍ଚଶୀଳ ମାର୍ଗ ବ୍ରହ୍ମପୁର ଆଠ ବିଷୟରେ ଲେଖିବା ଜିବେଦୟା ଓ ବିଶ୍ୱଶାନ୍ତି ସମ୍ପର୍କିତ ଜନସଚେତନତା ନିମନ୍ତେ ତା ତଳକୁ ଲେଖିବା ମହାଶୟ ସାମ୍ପ୍ରତିକ ସମାଜରେ ଗଣମାଧ୍ୟମ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବାରୁ ଆପଣଙ୍କ ଦୈନିକ ଖବରକାଗଜ ମାଧ୍ୟମରେ ମୋର ଏହି ଜନସଚେତନତାମୂଳକ ଲେଖାଟି ପ୍ରକାଶ କରିବା ନିମିତ୍ତ ପଠାଇଲି ପ୍ରଥମ ଅନୁଚ୍ଛେଦ ବା ଫାଷ୍ଟ ପାରାଗ୍ରାଫରେ ଆମେ ଏତକ ଲେଖିବା ତାପରେ ଆମେ ଯିବା ଆଉ ଗୋଟିଏ ପାରାଗ୍ରାଫ୍ କରିବା ସେଥିରେ ବିଷୟବସ୍ତୁକୁ ଲେଖିବା ମାନବ ସମା ମାନବ ସଭ୍ୟତାର ଅୟ ଆରମ୍ଭରୁ ଆଦିମାନବ ଖାଦ୍ୟ ପାଇଁ ସଂଘର୍ଷରତ ଥିଲା ବନ୍ୟଜନ୍ତୁକୁ ଶିକାର କରି କଞ୍ଚା ମାଂସ ଭକ୍ଷଣ କରୁଥିଲା ଧୀରେ ଧୀରେ ସଭ୍ୟତାର ବିକାଶ ଘଟିଲା ହେଲେ ମାନବ ମନରୁ ସଂଘର୍ଷ ଓ ହିଂସା ମନୋଭାବ ଦୂର ହେଲା ନାହିଁ ଜିହା ଲାଳସାକୁ ଚରିତାର୍ଥ କରିବା ପାଇଁ ପଶୁବଦ୍ଧ କରିବାକୁ ସେ ପଶ୍ଚାଦ ହେଲା ନାହିଁ ଦୈନନ୍ଦିନ ଅସଂଖ୍ୟ ପଶୁପକ୍ଷୀ ମାନବର କ୍ରୂର ଦୃଷ୍ଟିରେ ପଡ଼ି ପ୍ରାଣ ବିସର୍ଜନ କରୁଛନ୍ତି କେବଳ ସେତିକିରେ ମନୁଷ୍ୟ ସନ୍ତୋଷ ଲାଭ କରିନାହିଁ ଧନ ଲାଭର ଲାଳସାରେ ସେ ଅନ୍ୟର ଜୀବନ ନେବାକୁ ମଧ୍ୟ ପଛାଉ ନାହିଁ ରାଜ୍ୟ ଜୟ ଦେଶ ଜୟ କରି ନିଜ ରାଜ୍ୟ ତଥା ଦେଶର ସୀମା ବୃଦ୍ଧି କରିବାକୁ ଚେଷ୍ଟିତ ମାନବ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ଆକ୍ରମଣ ଜାରି ରଖିଛି ଏହାଦ୍ୱାରା ଲକ୍ଷ ଲକ୍ଷ ନିରୀହଙ୍କ ଜୀବନ ଚାଲିଯାଉଛି ମାନବର କ୍ରୂର ଦୃଷ୍ଟି ପ୍ରକୃତି ଓ ପ୍ରାକୃତିକ ପରିବେଶ ଉପରେ ମଧ୍ୟ ପଡ଼ିଛି ଫଳରେ ପ୍ରକୃତି ସମୟକୁ ସମୟ ରୁଦ୍ର ରୂପ ଧାରଣ କରି ମାନବ ସମାଜକୁ ସଚେତନ କରାଉଛି ହେଲେ ଦୂରଦୃଷ୍ଟି ବିହୀନ ମାନବ ଏସବୁକୁ ଭୂକ୍ଷେପ କରୁନାହିଁ ଏସବୁ ଦେଖି ଚିନ୍ତାଶୀଳ ମାନବମାନେ ପ୍ରମାଦ ଗଣିଲାଣି ଯେଉଁମାନେ ଦୂରଦୃଷ୍ଟି ରଖିଛନ୍ତି ଚିନ୍ତାଶୀଳ ବା ମହା ମନୁଷ୍ୟ ସେମାନେ ଏସବୁ ଦେଖି ଯେଉଁ ମଣିଷର ଯେଉଁ ଅମାନବିକ କାର୍ଯ୍ୟକଳାପ ଦେଖି ସେମାନେ ସବୁ ପ୍ରମାଦ ଗଣିଲେଣି ଆଗକୁ କିଭଳି ସୃଷ୍ଟି ଧ୍ୱଂସ ହେବାକୁ ଯାଉଛି ଏମାନଙ୍କ ଯୋଗୁଁ ଯେଉଁ ମାଟି ବୁଦ୍ଧ ଯୀଶୁ ମହମ୍ମଦ ଗାନ୍ଧୀ ଗୋପବନ୍ଧୁଙ୍କର ମହାନ ବାଣୀକୁ ସାଇତି ରଖି ବିଶ୍ୱ ମାନବିକତାର ମନ୍ତ୍ର ପ୍ରଚାର କରୁଛି ସେହି ମାଟିର ମଣିଷ ଏଭଳି ଅମାନୁଷିକ କାର୍ଯ୍ୟ କରିପାରୁଛି କିପରି ଯଦି ଏହିଭଳି ସଂଘର୍ଷ ଜାରି ରହେ ତେବେ ବିଶ୍ୱ ମାନବିକତାର ପ୍ରତିଷ୍ଠା ହେବ କିପରି ଏବେ ସଚେତନ ହେବାର ସମୟ ଆସିଛି ସମର ନୁହେଁ ଶାନ୍ତି ଆମର କାମ୍ୟ ଜୀବହତ୍ୟା ନୁହେଁ ଯିବେ ଦୟା ଆମର କାମ୍ୟ ହେବା ଉଚିତ ସତ୍ୟ ଧର୍ମ ଶାନ୍ତି ଦୟା ସହନଶୀଳତା ଆଦି ମହାନ ଗୁଣାବଳୀ ଆମର ପାଥେୟ ହେବା ଆବଶ୍ୟକ ଜୀବହତ୍ୟା ନୁହେଁ ଜୀବ ସୁରକ୍ଷା କରିବାକୁ ଆମ୍ଭେମାନେ ଆଗେଇ ଆସିବା ଉଚିତ ସୃଷ୍ଟିରେ ଜୈବ ଭାରସାମ୍ୟ ରକ୍ଷା କରିବାକୁ ହେଲେ ବୃକ୍ଷଲତା ଓ ଜୀବଜନ୍ତୁଙ୍କ ସୁରକ୍ଷା ନିତାନ୍ତ ଆବଶ୍ୟକ ସରକାର ଏ ଦିଗରେ ଅନେକ ପଦକ୍ଷେପ ନେଇଛନ୍ତି ଆମ୍ଭେମାନେ ସେସବୁକୁ ଅନୁସରଣ କରିବାକୁ ପଡ଼ିବ ତେବେ ଯାଇ ଆମ ଭିତରେ ଭାଇଚାରାର ବୀଜ ବପନ ହେବ ନିଜେ ସୁଖ ଶାନ୍ତିରେ ରହିବା ସଙ୍ଗେ ସଙ୍ଗେ ଏହା ବିଶ୍ୱ ଶାନ୍ତି ପ୍ରତିଷ୍ଠା ଦିଗରେ ସହାୟକ ହୋଇପାରିବ ଏହିଭଳି ଭାବରେ ଗୋଟିଏ ଗୋଟିଏ ପାରାଗ୍ରାଫ୍ ବା ଅନୁଚ୍ଛେଦ କରି ଆମେ ଲେଖିବା ଶେଷରେ ଆମେ ଲେଖିବା ଆଶା କରୁଛି ଆପଣଙ୍କ ଦୈନିକ ଖବରକାଗଜରେ ମୋର ଏହି ଲେଖାଟି ପ୍ରକାଶ କରାଇ ଜନସଚେତନତା ସୃଷ୍ଟି କରିବା ଦିଗରେ ସହାୟତା କରିବେ প্ৰকৃত নাম ঠিকনা পৰিৱৰ্তে চিবি এছ দশম শ্ৰেণীৰ পিলা কাল্পনিক নাম ঠিকনা আপোনাৰ বিশ্বস্ত নাম ক স্থান খ জিলা গ বাম পটে আমি লেখিছে তাৰিখ এখন স্থানৰে এপটে ডাণ পটে স্থান যা লেখা হেৰি বাম পটে সেয়া লেখিব পাৰিব যিহেতু ডাণ পত্ৰ আমি স্থান খ লেখিছে বাম পাৰ্শ্বেই স্থান খ লেখিবা এই ভৰি ভাৱেৰে আমাৰ গোটেই ଷ୍ଟୁଡେଣ୍ଟଙ୍କର ଥିଲା ଅନୁରୋଧ ତେଣୁଟା ଲେଖିଲି କେମିତି ଲାଗିଲା କମେଣ୍ଟ ବକ୍ସରେ କହିବ ସାଙ୍ଗମାନଙ୍କୁ ସେୟାର କରିବ ଥ୍ୟାଙ୍କ ୟୁ